ଶ୍ରୀ କ୍ରିଷ୍ଣା। ଯଦି କେବେ ହାରିଯାଅ, ତେବେ ଭାଙ୍ଗି ପଡ଼ ନାହିଁ। ଜୀବନର ରାସ୍ତା କେବେ ଶେଷ ହୁଏ ନାହିଁ। ଆଗକୁ ଆହୁରି ଅନେକ କିଛି ଦେଖିବାର ଅଛି, ଅନେକ କିଛି ଅନୁଭବ କରିବାର ଅଛି। ଯଦି ଯିବା ପାଇଁ ଗୋଟିଏ ରାସ୍ତା ବନ୍ଦ ହୋଇଯାଏ, ତେବେ ଆଉ ଗୋଟିଏ ରାସ୍ତା ନିଶ୍ଚୟ ଖୋଲା ଥାଏ। ବାସ୍, ଧୈର୍ଯ୍ୟର ସହ ପ୍ରତ୍ୟେକଟି ପରିସ୍ଥିତିକୁ ଲଢ଼ିବା ଶିଖ। ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ହାର ନ ମାନିଛ, ସେ ପର୍ଯ୍ୟନ୍ତ ତୁମକୁ କେହି ହରାଇ ପାରିବେ ନାହିଁ। କାହା କଥା ବହୁତ ମନେ ପଡ଼ୁଥିବ, କିନ୍ତୁ ତାଙ୍କ ସହ କଥା ହୋଇପାରୁନଥିବ। ବାସ୍, ଏହି ପରିସ୍ଥିତି ସତରେ ବହୁତ ଯନ୍ତ୍ରଣାଦାୟକ। କଥା ସମସ୍ତେ ଦିଅନ୍ତି କି ସାଥିରେ ରହିବେ ବୋଲି, କିନ୍ତୁ ସାଥିରେ କେବଳ ରୁହନ୍ତି ଯିଏ କେବେ ସାଥିରେ ରହିବାର ପ୍ରତିଶ୍ରୁତି ଦେଇନଥାନ୍ତି ଏବଂ ନିଜ ଉପସ୍ଥିତି ଦ୍ୱାରା ଜଣେଇ ଦିଅନ୍ତି କି କେବଳ ସିଏ ହିଁ ପ୍ରକୃତରେ ନିଜର ହୋଇଥାନ୍ତି। କିଛି ଲୋକ ନିଜକୁ ନେଇ ଗର୍ବ କରିଥାନ୍ତି, ଅନ୍ୟକୁ ନୀଚ ଦେଖେଇ କଥା କୁହନ୍ତି ଏବଂ ନିଜକୁ ବଡ଼ ବୋଲି ମନେ କରନ୍ତି। ସେମାନେ ଏହା ଭୁଲି ଯାଆନ୍ତି କି ରାବଣର ପତନ ତାର ଅହଙ୍କାର ପାଇଁ ହିଁ ହୋଇଥିଲା। ଭଗବାନ ସବୁ ସହିପାରନ୍ତି, କିନ୍ତୁ କାହାର ଗର୍ବ ଅହଙ୍କାର ସହିପାରନ୍ତି ନାହିଁ। ଓ ସେଇଠି ଛାଡ଼ିଦିଅ ଯେଉଁଠି ଭଲ ପାଇବା କିଛି ସମୟ ଏବଂ ସମ୍ମାନକୁ ଭିକ ମାଗିବାକୁ ପଡ଼େ। ଭଲ ମଣିଷ ହୁଅନ୍ତୁ, କିନ୍ତୁ ନିଜକୁ ଭଲ ବୋଲି ପ୍ରମାଣ କରିବା ପାଇଁ ସମୟକୁ ବ୍ୟର୍ଥ କରନ୍ତୁ ନାହିଁ। ସମ୍ପର୍କ କେବେ ଦୂରତାର ଶେଷ ହୁଏ ନାହିଁ। ସମ୍ପର୍କ ତ ଶେଷ ହୁଏ ଯେବେ ବିଶ୍ୱାସ ହାର ମାନିଯାଏ। ଭଲ ପାଇବା ବଦଳରେ ପ୍ରତାରଣା ମିଳିଥାଏ, ସ୍ନେହ ବଦଳରେ ସ୍ୱାର୍ଥପରତା ମିଳିଥାଏ, ସମ୍ମାନ ବଦଳରେ ଇଜ୍ଜତ ସରିଥାଏ। ସତକୁ କେବଳ ସତ ଭାବରେ କହି ଚାଲନ୍ତୁ। ଦେଖିବେ, ଅତିରୁ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁତା ବାହାରି ଆସିବ। କିଛି ହଜିଗଲେ ଯେତିକି କଷ୍ଟ ହୁଏ ନାହିଁ, ତାଠାରୁ ଅଧିକ କଷ୍ଟ ସେତେବେଳେ ହୁଏ ଯେବେ କେହି ନିଜ ଲୋକ ବଦଳିଯାଏ। ଆମେ ସମୟକୁ ଯେତିକି ନିକଟରୁ ଜାଣିଛେ, ସମୟ ଆମକୁ ସେତିକି ଗଭୀରରୁ ଜାଣିଛି। ଆମେ ସମୟକୁ ନଷ୍ଟ କରି ନିଜକୁ ନଷ୍ଟ କରିପାରିବା, କିନ୍ତୁ ନିଜକୁ ନଷ୍ଟ କରି ସମୟକୁ ବଦଳେଇ ପାରିବ ନାହିଁ। ଏତେ ବି ସମୟ ବହୁତ ସୀମିତ। ତେଣୁ ଅନ୍ୟକୁ ପ୍ରଭାବିତ କରିବାରେ ନୁହେଁ, ବରଂ ନିଜକୁ ଉନ୍ନତ କରିବାରେ ସମୟର ଠିକ୍ ଉପଯୋଗ କରନ୍ତୁ। ଜୀବନର ସେହିମାନେ ସଫଳ ହୁଅନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରିଥାନ୍ତି। କିଛି ଜଖମ କାହାକୁ ଦେଖେଇ ହୁଏ ନାହିଁ। ବାସ୍, ତାହା ଆମ ସହ ସାଥିରେ ଚାଲିଥାଏ ଶେଷ ନିଶ୍ୱାସ ଥିବା ଯାଏ। ଶିକ୍ଷା ଏବଂ ସଂସ୍କାର ଭିତରେ ଯଦି ସମନ୍ୱୟ ନ ରୁହେ, ତେବେ ଜୀବନରେ ଆଗକୁ ବଢ଼ିବା କଷ୍ଟକର ହୋଇପଡ଼େ। କିଛି ପୁରୁଷ ନିଜ ପୁରୁଷତ୍ୱ ପାଇଁ ଗର୍ବ କରିଥାନ୍ତି, ଯେତେବେଳେ କି ଗୋଟିଏ ପୁରୁଷ କେବଳ ନିଜ ଯୋଗ୍ୟତା ଆଧାରରେ ସମ୍ମାନ ପାଇଥାଏ। ପଥର ହାତୁଡ଼ିରେ ପ୍ରହାରରେ ବାରମ୍ବାର ଭାଙ୍ଗିଥାଏ ଏବଂ ଶେଷରେ ଗୋଟିଏ ମୂର୍ତ୍ତି ରୂପରେ ପୂଜା ପାଇଥାଏ। ସେହିପରି ଯେବେ ଜୀବନ କଷ୍ଟମୟ ହୋଇଥାଏ, ସେତେବେଳେ ସହଜ ହେବା ପାଇଁ ନୁହେଁ, ବରଂ ନିଜକୁ ଶକ୍ତିଶାଳୀ ବନେଇବାର ଉଦ୍ଦେଶ୍ୟ ରଖନ୍ତୁ। ଦେଖିବେ, ସେହି କଷ୍ଟମୟ ଜୀବନ ତୁମକୁ ଦୁର୍ଲଭ କରିଦେବ। ସମ୍ମାନ ମିଳୁ କି ଅପମାନ, ଦୁଇଟି ଯାକ ଭଲ ହିଁ ହୋଇଥାଏ। ସମ୍ମାନ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥାଏ ଏବଂ ଅପମାନ ଅନ୍ୟକୁ ଚିହ୍ନିବାରେ ସାହାଯ୍ୟ କରିଥାଏ। ମାଳି ପ୍ରତିଦିନ ବଗିଚାରେ ପାଣି ଦେଇଥାଏ, କିନ୍ତୁ ଗଛରେ ଫଳ କେବଳ ଋତୁ ଆସିଲେ ହିଁ ଫଳିଥାଏ। ଆପଣ ଭଲ କର୍ମ କରିଚାଲନ୍ତୁ, ସମୟ ଆସିଲେ ପରିଣାମ ନିଶ୍ଚୟ ମିଳିବ। ଯେବେ ରାତିରେ ବାରମ୍ବାର କାହାକୁ କଲ୍ କରିବାକୁ ଇଚ୍ଛା ହୁଏ, ତେବେ ବୁଝିଯାଅ କି ତୁମକୁ ତାଙ୍କର ଅଭ୍ୟାସ ଲାଗିଯାଇଛି। ଇଏ ଏପରି ଏକ ଅଭ୍ୟାସ ଯାହା ସହଜରେ ଛାଡ଼ି ହେବ ନାହିଁ, କାରଣ ପ୍ରେମ କରାଯାଏ ନାହିଁ, ବାସ୍ ହୋଇଯାଏ। ଆଉ ଥରେ ହୋଇଗଲେ ତାକୁ ଆଉ ଭୁଲି ହୁଏ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। ଜୟ ଶ୍ରୀ କୃଷ୍ଣ।